ଠିକ୍ ଦେଖିଛନ୍ତି ଆପଣମାନେ। ପଖାଳ ଖାଇ ରିଲ୍ ଦେଖି ଶୋଇପଡ଼ିଥିବା ମୋର ଭାଇ ଓ ଭଉଣୀମାନେ, ଆପଣ ଠିକ୍ ଦେଖିଛନ୍ତି। ଆମେରିକାର ଜଣେ ଜଣାଶୁଣା ଟିଭି ରିଆଲିଟି ଷ୍ଟାର ଷ୍ଟିଫେନ୍ ମାଟୋ ନିଜର ପାଳକୁ 22,000 ଟଙ୍କା ଏବଂ ଝାଡ଼ାକୁ 40,000 ଟଙ୍କାର ବିକୁଛନ୍ତି। सब क्या देखना पड़ रहा है? अच्छा है मैं अंधा हूँ। ସେତିକି ନୁହେଁ, ୟୋଗର୍ଟ, ଚିଜ୍ ବ୍ରେଡ୍, ଚିକେନ୍ ଖାଇ ପାଡ଼ିଥିବା ପାଳଟିକୁ ସେ 26,000 ଟଙ୍କାରେ ବିକନ୍ତି। ଦୁନିଆରେ ଷ୍ଟିଫେନ୍ ମାଟୋଙ୍କର ଫ୍ୟାନ୍ ତାଙ୍କ ପାଳ ଏବଂ ଝାଡ଼ା ଶୁଙ୍ଘିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଷ୍ଟିଫେନ୍ ମାଟୋ ନିଜର ଇଣ୍ଟରଭ୍ୟୁରେ କହିଛନ୍ତି, ତାଙ୍କୁ ବହୁତ ଦିନ ଧରି ନିଜର ଫ୍ୟାନ୍ ମାନଙ୍କର ମେସେଜ ଆସୁଥିଲା, ଯେପରିକି ସେ କେଉଁ ଅଣ୍ଡରୱେୟାର ପିନ୍ଧିଛନ୍ତି, କେଉଁ କର୍ସେଟ୍ ପିନ୍ଧିଛନ୍ତି, କେଉଁ ସାବୁନ ବ୍ୟବହାର କରନ୍ତି, ବାସ୍। अभी मदद है भाई, अभी मदद है। ଷ୍ଟିଫେନ୍ ମାଟୋ ଜାଣି ଯାଇଥିଲେ ଏମାନଙ୍କୁ କେମିତି ବୁଝେଇବାକୁ ପଡ଼ିବ। ମାଟୋ ସାଧାରଣତଃ ଗୋଟିଏ କାଚ ଜାରରେ ଦୁଇଟି ଗୋଲାପ ଫୁଲ ରଖି ସେଥିରେ ନିଜର ଫାର୍ଟକୁ ରଖି ସେଗୁଡ଼ିକୁ ଅର୍ଡର କରିଥିବା ଫ୍ୟାନ୍ ମାନଙ୍କ ପାଖକୁ ପଠାଇ ଦିଅନ୍ତି। ଗତ 2 ବର୍ଷ ମଧ୍ୟରେ ମାଟୋ ପାଖାପାଖି 3 ଲକ୍ଷ ଡଲାର ଇନକମ୍ କରିଛନ୍ତି, ଅର୍ଥାତ୍ 2.5 କୋଟି ଟଙ୍କା। ସେହିପରି ଚେଙ୍ଗ ୱିଙ୍ଗ ଲି, ଯିଏକି ସିଙ୍ଗାପୁରର ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସେ ମଧ୍ୟ ନିଜର ପାଳ ବିକିବା ଆରମ୍ଭ କରିଦେଇଥିଲେ। ତାଙ୍କ ପରିସ୍ଥିତି ମଧ୍ୟ ଷ୍ଟିଫେନ୍ ମାଟୋଙ୍କ ଭଳି ଥିଲା। ସେ ନିଜର ପାଳକୁ 24,000 ଟଙ୍କାରେ ବିକ୍ରି କରନ୍ତି। କିନ୍ତୁ ସାଙ୍ଗମାନେ, ଆଶ୍ଚର୍ଯ୍ୟର କଥା ହେଉଛି କି ଓଡ଼ିଶାରେ ଲୋକମାନଙ୍କ ଜମିରେ ଅର୍ଜିତ ଫସଲ ମଧ୍ୟ ବିକ୍ରି ହୋଇପାରୁନାହିଁ, ସେଠି ଆମେରିକାରେ ସେଲିବ୍ରିଟିଙ୍କର ପାଳ ଏବଂ ଝାଡ଼ା ବିକ୍ରି ହେଉଛି।